ଶ୍ରାବଣ ମାସ ନଈ ଉଛୁଳୁଛି କଟକର ମହାନଦୀ ଆଉ ମହାନଦୀ କୂଳରେ କଟକ ବୋଟ୍ କ୍ଲବ୍ ସିଲଭର ସିଟି ବୋଟ୍ କ୍ଲବ୍ ଏହା କଟକର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟଟନ ସ୍ଥଳ ପର୍ଯ୍ୟଟକ ଏଠିକି ଆସୁଛନ୍ତି ସେମାନଙ୍କୁ ଆକର୍ଷଣ କରୁଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଗ୍ଲାସ୍ ଡେକ୍ ଯେଉଁଟା 50 ଲକ୍ଷ ଟଙ୍କା ବ୍ୟୟରେ ଏଠି ତିଆରି ହୋଇଛି ଏବଂ ତାହା ବର୍ତ୍ତମାନ ପାଲ ଘୋଡ଼େଇ ରଖି ଦିଆଯାଇଛି। ସିଲଭର ସିଟି ବୋଟ୍ କ୍ଲବ୍ ଏଇଠି ଦୁଇଟି ଜେଟି କିନ୍ତୁ ଗୋଟିଏ ଜେଟି ସମ୍ପୂର୍ଣ୍ଣ ଭାବରେ ଭାସିଗଲା। ଏବେ ଯେଉଁ ବନ୍ୟା ଜଳ ଆସିଲା ହୀରାକୁଦରୁ ସେଥିରେ ଗୋଟିଏ ଜେଟି ସମ୍ପୂର୍ଣ୍ଣ ଭାସିଗଲା ବେଳେ ଆଉ ଗୋଟିଏ ଜେଟିରେ ବୋଟିଂ ହେଉଛି ଏବଂ ଏଇ ଯେଉଁ ଉଛୁଳା ନଈ ପାଣି ଭର୍ତ୍ତି ହେଇକି ରହିଛି ପାଣି ଲହଡ଼ା ମାରୁଛି ସେଥିରେ ବୋଟିଂର ଗୋଟେ ଅଲଗା ମଜା ତାହା ଆମେ ଦେଖିବାକୁ ପାଉଛୁ ଏ ବୋଟ୍ କ୍ଲବ୍ରେ। ଶ୍ରାବଣ ମାସର ବର୍ଷିଳ ସମୟ ସେଇଠି ବୋଟ୍ କ୍ଲବ୍ ଭରପୁର ଲୋକେ ଆସୁଛନ୍ତି ବୋଟିଂ କରୁଛନ୍ତି ଗ୍ଲାସ୍ ଡେକ୍ ଉପରେ ପିଲା ରିଲ୍ସ ବନାଉଛନ୍ତି କିନ୍ତୁ ୟାଦ୍ୱାରା ଗ୍ଲାସ୍ ଡେକ୍ କ୍ଷତିଗ୍ରସ୍ତ ହେଉଛି ସ୍କ୍ରାଚ୍ ହେଇଯାଉଛି ତାକୁ ସେଥିପାଇଁ ପାଲ ଘୋଡ଼େଇ ରଖି ଦିଆଯାଇଛି। ବଡ଼ ବଡ଼ ଦୁଇଟି ଭାସମାନ ରେସ୍ତୋରାଁ ଥିଲା ଗୋଟିଏ କାଳବୈଶାଖୀ ସମୟରେ ଭାଙ୍ଗିଗଲା ଯେଉଁଟାକି 30 ସିଟର ଥିଲା ସେଇଟା ଭାଙ୍ଗି ଯାଇଛି। ଛୋଟିଆଟା 8 ସିଟର ସେଇଟା ହିଁ କେବଳ ଚାଲିଛି ଭାସମାନ ରେସ୍ତୋରାଁ ତା ଭିତରେ ଖାଇବେ ପିଇବେ ଏବଂ ମହାନଦୀର ନୀଳ ଜଳରାଶିରେ ଘୁରି ବୁଲିବେ ତାହା ରହିଛି। ଅନ୍ୟାନ୍ୟ ବୋଟ୍ ସବୁ ରହିଛି ଆଗକୁ କ୍ରୁଜ୍ ଆସିବ ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ ଚାଲିଛି। ବୋଟ୍ କ୍ଲବ୍ ଧୀରେ ଧୀରେ ଉନ୍ନତ ଆଡ଼କୁ ଯାଉଛି। ଓଡ଼ିଶାର ଏକ ସୁନ୍ଦର ବୋଟ୍ କ୍ଲବ୍ ଭାବରେ ଏହା ଯେମିତି ପର୍ଯ୍ୟଟକମାନଙ୍କୁ ଅଧିକରୁ ଅଧିକ ଆକର୍ଷିତ କରିବ ସେ ଅନୁସାରେ ଆମର ପର୍ଯ୍ୟଟନ ବିଭାଗ ଆମର OTDC ତାହାର କାର୍ଯ୍ୟ ଚଳାଇଛି।